ଆଜି ମୋ ମନ ବହୁତ ଖୁସି। କଣ ପାଇଁ, ଭିଡିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଆଜି ସକାଳୁ ସକାଳୁ ଉଠିଗଲୁ। ଦେଖନ୍ତୁ, ଆପଣ ମାନେ ତ ଗେସ୍ କରି ଜାଣି ସାରିବେଣି, ମୋ ବାପା ମା ପୁଣି ପଳେଇ ଆସିଛନ୍ତି ମୋ ପାଖକୁ। ଏବେ ତ ମୋର ଦୁଃଖ ଗଲା। କେତେ ଦୁଃଖ କଷ୍ଟ ପାଉଥିଲି, ରୋଷେଇ ବାସ ନାହିଁ, ଖାଇବା ପିଇବା ଠିକ ସେ ହଉନଥିଲା। ଏବେ ମୋ ମା ପୁଣି ପଳେଇ ଆସିଛି ମୋ ପାଖକୁ, ମୋର ତ ଆଉ ଖାଇବାର କିଛି ଟେନସନ ନାହିଁ। ତ ଆଜି ସକାଳୁ ସକାଳୁ ଉଠି ବାପାଙ୍କ ପାଇଁ ବ୍ରେକଫାଷ୍ଟ ଦେଖନ୍ତୁ କଣ କଣ ରଖିଛି, ସେ ସବୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଆଜିର ସ୍ପେଶାଲ ଗୋଟେ ଖାଇବା ହଉଛି ମାଛ ଭଜା ଆଉ ପ୍ରେସର କୁକରରେ ଚିକେନ ରୋଷେଇ କରିଥିଲି। ଫାର୍ଷ୍ଟ ଟାଇମ କରିଥିଲି। ଆଗରୁ ତ ମୁଁ ଏମିତି କଡେଇର ବହୁତ ଥର କରିଛି, କିନ୍ତୁ ପ୍ରେସର କୁକରରେ ବିଲକୁଲ କରିନଥିଲି। ଆଜି ଫାର୍ଷ୍ଟ ଟାଇମ କଲି, ବହୁତ ହି ଟେଷ୍ଟି ହେଇଥିଲା। ଖାଇକି ତ ପୁରା ମଜା ଆସିଗଲା। ମା ତ ନନଭେଜ ଖାଉନି, ଖାଲି ବାପାଙ୍କର ମୋର ଆଜିର ସ୍ପେଶାଲ ଚିକେନ, ପ୍ରେସର କୁକର ଚିକେନ ଖାଇକି ପୁରା ମଜା ଆସିଗଲା। ମୋ ମନ ଏମିତିରେ ବି ଖୁସି, କାରଣ ମୋ ବାପା ମା ଆସି ଯାଇଛନ୍ତି। ଆଚ୍ଛା, ଆପଣ ମାନଙ୍କର ମନ ସେତେବେଳେ ଖୁସି ହେଇଯାଏ ନା, ଯେତେବେଳେ ନିଜ ବାପା ମାଙ୍କୁ ବହୁତ ଦିନ ପରେ ଟିକେ ଦେଖି ଦିଅନ୍ତି? ତ ଆଜିର ମିନି ବ୍ଲଗ ଏତିକି। ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।